ନୂଆପଡ଼ା ଜିଲ୍ଲା ସୁନାବେଢ଼ା ଅଭୟାରଣ୍ୟ ପାଦଦେଶରେ ସଫଳ ହୋଇଛି କଦଳୀ ଚାଷ। ପୂର୍ବରୁ ଧାନ ମୁଗ ବିରି କୋଳଥ ଚାଷ କରୁଥିବା କୋମନା ବ୍ଲକ ବରକଟ ଗାଁର ଚାଷୀ ନୂଆ କରି କଦଳୀ ଚାଷ କରି ନିଜର ଆୟ ବଢ଼ାଇବାରେ ହୋଇଛନ୍ତି ସଫଳ। ଉଦ୍ୟାନ ବିଭାଗର ସହାୟତାରେ ଉନ୍ନତ ପ୍ରଜାତିର କଦଳୀ ଚାରା ଓ ବୁନ୍ଦା ଜଳସେଚନର ସୁବିଧା ପାଇଁ ଗାଁରେ ପାଞ୍ଚ ଜଣ ଚାଷୀ ପାଞ୍ଚ ଏକର ଜମିରେ ଆରମ୍ଭ କରିଥିଲେ କଦଳୀ ଚାଷ। ଏଥିରେ ରୋପିତ ହୋଇଥିଲା 6000 ଚାରା। ବୁନ୍ଦା ଜଳସେଚନ ସୁବିଧା ସହିତ ଉପଯୁକ୍ତ ଦେଖାରେଖା ଫଳରେ ଗଛଗୁଡ଼ିକ ବେଶ୍ ହୃଷ୍ଟପୃଷ୍ଟ ହୋଇଥିଲା। ଏବେ ଗଛଗୁଡ଼ିକରୁ ଆରମ୍ଭ ହୋଇଛି ଅମଳ। ଏକର ପ୍ରତି ଅନ୍ୟୁନ 5 ଲକ୍ଷ ହିସାବରେ 25 ଲକ୍ଷ ଟଙ୍କା ଆୟ ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଆମେ ତ ଆଗ ଧାନ ଚାଷ ପୂର୍ବରୁ କରୁଥିଲୁ, ଯେ ଧାନ ଚାଷଟି କଲେ ବି ହେତ୍କି ଆଡ଼େ ନି ହେଇଥାଏ। ଅଫିସର ମାନେ ଆଜ୍ଞା ମାନେ କହିଲେ ଯେ କଦଳୀ ଚାଷ କର, କଦଳୀ ଚାଷ କଲୁ, କଦଳୀ ଭଲ ହେଇଛେ, ଆମେ ବି ଖୁସି ହେଉଛୁ ଦେଖିକରି। ହେଲେ ବିକ୍ବାର ସୁବିଧା ନି ହେଉଛେ ଆଜ୍ଞା, ଯେ ଧାନ ଚାଷ ନୁ ଟିକେ ଲାଭ ଅଛେ ବଲ ତ ବିକ୍ବାର ସୁବିଧା ଗୋଟେ ହେଲେ ଆଜ୍ଞା ଭଲ ହେତା। ଆମେ ଯାହା ତାଙ୍କ ପାଖରୁ ଫିଲ୍ଡରୁ ଆମେ ଜାଣିବାକୁ ପାଉଛୁ ବର୍ତ୍ତମାନ ତାଙ୍କର ବହୁତ ବଢ଼ିଆ କ୍ରପ ହେଇଛି ଏବଂ ସେମାନେ ଏକରକୁ ପାଖାପାଖି 4-5 ଲକ୍ଷ ଟଙ୍କା ସେମାନେ ଇନକମ୍ କରିବେ ବୋଲି ଆମର ଆଶା ଅଛି। ଏବଂ ଆମେ ଯେଉଁ ବର୍ତ୍ତମାନ ନନ୍ ପେଡ଼ି କ୍ରପ ହିସାବରେ ଆମେ ନୂଆପଡ଼ାର ପ୍ରାୟ ଜାଗାରେ ଆମେ ଯେମିତି କ୍ୟାସ୍ କ୍ରପ ହିସାବରେ ଯେଉଁଟା କଦଳୀ ଚାଷ ବହୁତ ଲାଭଦାୟକ ଅଛି, ତ ଏଇ କଦଳୀ ଚାଷକୁ ଆମେ ସବୁଆଡ଼େ ବର୍ତ୍ତମାନ ପ୍ରୋତ୍ସାହନ କରୁଛୁ ସରକାରଙ୍କ ତରଫରୁ ଯେଉଁ ଆମର ସୁବିଧା ଅଛି, ଯାହା ଦେଇକି ଆମେ ସବୁ ଚାଷୀଙ୍କୁ ନେଇକି ବହୁତ ବଢ଼ିଆ କ୍ରପ ହେଉଛି। କଟା ଚାଲିଛି କଦଳୀ କାନ୍ଥି, ଗୋଟିଏ ଗୋଟିଏ କାନ୍ଥିରେ ଖୁନ୍ଦା ଖୁନ୍ଦି ହୋଇ ଆସୁଛି ଫଳ। ଆକାର ମଧ୍ୟ ଆକର୍ଷଣୀୟ ହୋଇଛି। ଗୋଟିଏ ଗୋଟିଏ କାନ୍ଧିରୁ 30-40 କେଜି ଯାଏ କଦଳୀ ଅମଳ ଚାଷୀଙ୍କୁ ଉତ୍ସାହିତ କରାଇଛି। ଗଛରୁ କାନ୍ଧି କଟାଯିବା ପରେ ସୁବିଧାରେ ପରିବହନ ପାଇଁ କାନ୍ଧିରୁ ଫେଣା ପୃଥକ କରି ଟ୍ରେ ଗୁଡ଼ିକରେ ସଜାଡ଼ି ରଖାଯାଉଛି। ବଗିଚା ନିକଟରେ ପହଞ୍ଚିଥିବା ଗାଡ଼ିରେ ଲୋଡ୍ ହେବା ପରେ ଏହା ଛତିଶଗଡ଼ ରପ୍ତାନୀ ହେବ। ପୂର୍ବରୁ ଛତିଶଗଡ଼ରୁ ନୂଆପଡ଼ାକୁ ଆସୁଥିଲା କଦଳୀ, ଏବେ କେତେଜଣ ଚାଷୀଙ୍କ ପ୍ରୟାସ କାରଣରୁ ନୂଆପଡ଼ାରୁ ଛତିଶଗଡ଼କୁ ଯାଉଛି କଦଳୀ। ପାରମ୍ପରିକ ଫସଲଠାରୁ ଏହା ଅଧିକ ଲାଭ ଦେଉଥିଲେ ବିକ୍ରି ପାଇଁ ବଜାର ଓ ସଂରକ୍ଷିତ ପାଇଁ ଶୀତଳ ଭଣ୍ଡାରର ଅଭାବ ଏଭଳି ଚାଷୀଙ୍କୁ ନିରୁତ୍ସାହିତ କରାଉଛି। ତେବେ ଅର୍ଥକରୀ ଫସଲ ଚାଷ ହେଉଥିବାରୁ ଗାଁର କିଛି ଲୋକଙ୍କୁ ମିଳୁଛି କାମ। 5ଟା କିଷାନକେ ଠିକ୍ କର ବୋଲେ 5ଟା କିଷାନ ମୁଁ ଠିକ୍ କରିନେଲି, ଆର 5ଟା କିଷାନ ଯାଇକରି ଆଜ୍ଞା ସେମାନଙ୍କେ ନେଇକରି 5ଟା କିଷାନର ଗୋଟେ ଠାନେ ଚାଷ କରାହେଲା। ଚାଷ କରାହେଲା ଯେ ଚାଷଟା ଭଲ ହେଇଛି ଆଜ୍ଞା। ଏବେ ଯେତେବେଳେ କଦଳୀକେ ବିକୁଛୁଁ, କଦଳୀ ଆମର 15-17 ଲକ୍ଷ ଟଙ୍କାନୁ ଅତକାନି ହେ, ଯେତ୍କି ବେଲେ କଦଳୀକେ ବିକୁଛୁଁ 7-8 ଟଙ୍କା, 15-10 ଟଙ୍କା ଯେନ୍ ଯେନ୍ତା ଆସିକି ନେଇଯାଉଛନ୍। କଦଳୀ ସଢ଼ି ଯାଉଛେ, କଦଳୀ ଫାଟି ଯାଉଛେ, ବରବାଦ ହେଇଯାଉଛେ ଆଜ୍ଞା। ଆମର ରଖବାର ଲାଗି ଜାଗା ନିନା, ଆମକେ ଶୀତଳ ଭଣ୍ଡାର ଗୋଟେ ସୁବିଧା ନିନା। ଶୀତଳ ଭଣ୍ଡାର ଗୋଟେ ବି ଯଦି କରିଦେତେ ଆମେ କଦଳୀରେ ନି ପୁଡ଼ିଥିତୁଁ, ଆମେ 2 ପଇସା ପେଇଥିତୁଁ, ଇମ୍ପ୍ରୁଭ୍ କରିଥିତୁଁ। ଇନ ଆଜ୍ଞା ଡାକିଲେ ଏନେ କାମ କରବ ଏମିତି ସେମିତି ବେଳେ ଡାକିକରି ଆଜ୍ଞା ଘରେ କରୁଛୁଁ, 2 ପଇସା ଦୁଃଖ ଘର ପରିବାର ଚଲୁଛେ। ହଁ ହଁ, ଆର୍ ବାହାର ଯିବାର କେ ନି ପଡ଼ବାର ନା, ଆଗେ ବାହାର ବାହାର ଦେଶ ଯାଉଥିଲୁ କାମ କରି, ଏବେ ବୁଟକୁଟରେ କଦଳୀ ବଗିଚାରେ କାମ କରୁଛୁଁ। ହଁ, ଭଲ ପଇସା ଦେଉଛନ୍, ଘର ଚଲୁଛେ। ହଁ, ଗାଁରେ ସୁବିଧା ହେଇଗଲା, ବାହାର ଯିବାର ନି ପଡ଼ବାର। ନୂଆପଡ଼ାର ଚାଷୀଙ୍କ ପାଇଁ ବଜାର ଓ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଇ ପାରିଲେ କଦଳୀ ଚାଷୀ ସେମାନଙ୍କ ଜୀବିକା ପାଇଁ ବରଦାନ ସାବ୍ୟସ୍ତ ହୋଇପାରନ୍ତା। ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହିତ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।